ଯୁଦ୍ଧରୁ ଫେରିବା ପରେ ନିଜ ଦେଶରେ ଆକ୍ରମଣର ଶିକାର ହେଲେ ଇମ୍ରାନ୍ ଖାନ୍। ପାକିସ୍ତାନ ମିଡିଆ ତାଙ୍କର ରୁଷ ଗସ୍ତକୁ କହିଲା ଶସ୍ତା ନିଷ୍ପତ୍ତି। ୟୁକ୍ରେନ୍ ଉପରେ ରୁଷ ଦ୍ୱାରା ଆକ୍ରମଣ ମଧ୍ୟରେ ରୁଷ ଗସ୍ତରେ ଯାଇଥିବା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ସ୍ୱଦେଶ ଫେରିବା ପରେ ସମାଲୋଚନାର ଶିକାର ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମ ସମେତ ପାକିସ୍ତାନର କୂଟନୀତିଜ୍ଞମାନେ ଇମ୍ରାନ୍ ଖାନ୍ଙ୍କ ରୁଷ ଗସ୍ତର ସମୟକୁ ନେଇ ପ୍ରଶ୍ନ ଉଠାଇବା ସହ ତାଙ୍କର ଏହି ଗସ୍ତକୁ ସମାଲୋଚନା କରିଛନ୍ତି। ପାକିସ୍ତାନର ବିଶେଷଜ୍ଞମାନେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସମୟରେ ରୁଷ ଗସ୍ତ କରିବାର ନିଷ୍ପତ୍ତିକୁ ଅତ୍ୟନ୍ତ ଶସ୍ତା ନିଷ୍ପତ୍ତି ବୋଲି କହିଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଇମ୍ରାନ୍ ଖାନ୍ ଯେତେବେଳେ ନିଜ ଦେଶରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି, ସେପରି ସମୟରେ ୟୁକ୍ରେନ୍ ସଙ୍କଟ ସମୟରେ ରୁଷ ଯାଇ ରାଷ୍ଟ୍ରପତି ପୁତିନ୍ଙ୍କ ସହ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରିବା ପିଲାଳିଆମୀ ନିଷ୍ପତ୍ତି। ଯୁଦ୍ଧରତ କୌଣସି ଦେଶକୁ ଯାଇ ତାଙ୍କୁ ଋଣ ମାଗିବା ମଧ୍ୟ କୌଣସି ଦୃଷ୍ଟିରୁ ଉଚିତ ନୁହେଁ। ତାଙ୍କର ଏହି ଗସ୍ତରେ ପୁତିନ୍ଙ୍କ ସହ ତାଙ୍କର ସାକ୍ଷାତ ହେଲା, ହେଲେ କୌଣସି ବଡ଼ ପ୍ରକଳ୍ପରେ ରୁଷ ତାଙ୍କୁ ସହଯୋଗ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇନାହିଁ। ଏହା ବାଦ୍ ତାଙ୍କୁ ରୁଷରୁ ଋଣ ମିଳିବ ଏ ସମ୍ଭାବନା ମଧ୍ୟ ନାହିଁ। ଇମ୍ରାନ୍ ଖାନ୍ ରୁଷରୁ ଫେରି ପାକିସ୍ତାନର ଜନସାଧାରଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ଯେ ସେ ରୁଷ ଓ ଭାରତ ମଧ୍ୟରେ ଦୂରତ୍ୱ ବଢ଼ାଇବାରେ ସଫଳ ହୋଇଛନ୍ତି। ହେଲେ ସମସ୍ତେ ଭଲଭାବେ ଜାଣନ୍ତି ଯେ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ଖରାପ ହେବା ସମ୍ପର୍କରେ ମନରେ ଆସିବା ମଧ୍ୟ ମୂର୍ଖତା ଅଟେ। ବିଶେଷ ଭାବରେ ଯେତେବେଳେ ଭାରତ ରୁଷଠାରୁ ପ୍ରତିରକ୍ଷା ଉପକରଣ କ୍ରୟ କରୁଛି, ଏହା ବାଦ୍ ପାକିସ୍ତାନୀ ମିଡିଆରେ ତାଙ୍କର ରୁଷ ଗସ୍ତକୁ ନେଇ ଅନେକ ନକାରାତ୍ମକ କଥାମାନ ପ୍ରକାଶିତ ହୋଇଛି। ଇମ୍ରାନ୍ ମସ୍କୋ ପହଞ୍ଚିବା ପରେ ହିଁ କହିଥିଲେ ଯେ ସେ ଏଠାରେ ପହଞ୍ଚି ଖୁବ୍ ରୋମାଞ୍ଚକର ଅନୁଭବ କରୁଛନ୍ତି। ତାଙ୍କର ଏହି ବକ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାର ଠିକ୍ ପରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଦେଇଥିଲା। ପାକିସ୍ତାନର ଜଣେ ବରିଷ୍ଠ ସାମ୍ବାଦିକ ମୁର୍ତ୍ତଜା ସୋଲଙ୍ଗି କହିଛନ୍ତି ଯେ ଇମ୍ରାନ୍ ଖାନ୍ ନିଜର ଅହଂଭାବକୁ ସନ୍ତୁଷ୍ଟ କରିବାକୁ ରୁଷ ଗସ୍ତରେ ଯାଇଥିଲେ। ରୁଷରୁ ଋଣ ମାଗିବା ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।